सिंदूर बाड़ी कहीं पुता है जाने भाई आम कहीं नहीं संक्रांति राति चलो भाई पड़ीगला भाई भाई धर हाय गाइस जय जगन्नाथ मु चिकु आपण मानक स्वागत करछि हम न्यू ब्लॉग को आम आसु आम गाँ ठार 18 किलोमीटर दूर थी गोटे जंगल बागिया हम एरिया टाक आमको किसी पिला आम इंस्टाग्राम आईडी रे आमको मेसेज करते ये लोकेशन को आस आम आस लोकेशन उपर पहुँच जाऊँ बर्तमान पे इंस्टाग्राम आईडी आम से ऊपर आप स्क्रीन उपर देखि पाथे आम आसु तो पिला आइचु आज दूर बाट बोली माने बड़ पिला भी किए आइले आम आइचु आसुंडु जे आगु ब्लॉग स्टार्ट करिया कैमरा बाउस भंडा नटी लगी जाए भागे ही चलो यही एरिया टाक कैप्चर ब्लॉग आ से आगु को अछि ना हां यही पड़े केमी दिया बागी को केमी दिया भाई सीधा कौन भाई इटी बोले निज मुंह को ट्राज मारछ हांडी दिया हुए 300 की तो भाई भाई से हांडी दिया ही भाई भाई शीघ्र मेरे भाई सेपट भाई हांडी दिया हो 300 की हांडी भाई आउटे साडू चला रे हांटा दिया और यही गड़ा रे गड़िया और साड़ी कौन दिया साड़ी पड़े हांडी दिया थे रेडी टी देखि दियो ये करो डिमिट कथा ये सब भयंकर है भाई से आगे रोड बाउस उठे देखिले देखि बाउस उठे ठीक आउट बाउस उठे चित्तो बाउस उठे ये भागी चलो हो भागी चलो भाई सब चल को ट्रोज लागू पड़छ चलो घास भाई बड़ा तू तो ही चलो ये कौन गाड़ी है ना बंदीटा ना गाड़ी साइड है बंधाटा गभीर गाड़िया भाई टाइम साइड चलो कि रोड गाड़ी भाई एठी कुहुड़ी है सांगाती ओ गो छपे आगे दे इपटे आगे रे हां इठी हो इठी बाउस हो ले आगे साड़े आउ के ऊपर चलो भाई चल को उठा ये खाला रे ये हिबी बण है सेपटे बाटन नहीं बड़े बण खाली बाउंस होता है इपड़ कौन पूरा भयंकर एरिया भाई एपट रोड गाड़ी आटे यही गाड़ी रे केड़े बुड़ी मथना से कहउथले ये गाड़ी आटे हे छी विराट बुढ़ा लोकटा भाई जदी कोड पड़ी के जाई गाड़ी जे पहिले भी सिटी हाके रागे कौन सापड़ा बरे देखा मत साप लगे देखो ना साप को एते मोटा हो तू कथा अच्छा गाइस आम आसी एथि एते समय रहिला कि किछि शब्द किछि साउंड फाउंड कि किछि कहीं जना पड़नी आम तथापि रहबु आ घंटाटे बागिया देखा कह रो कौन साउंड हो कौन की ये आड़ कोड साउंड को रे बिलवा ना कौन भाई बिल्ली भाई इपड़ कौन भी पाटी करो चुप
ଚୁପ୍ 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 ସେପଟୁ ମାର ସେପଟୁ ସାଉଣ୍ଡଟା ଏଇଠି ହଉଥିଲା ନା ଏଇପଟୁ ସାଉଣ୍ଡ ବନ୍ଦ ହେଇଗଲା ସାଉଣ୍ଡ କଣ ବନ୍ଦ ହେଇଗଲା ପାଟି କରନି ହଁ ବାଗିଗଲା ଇରେ ଭାଇ ଏପଟେ ଆଜି ଆଜି ପୁଣି ସଂକ୍ରାନ୍ତି ରାତି ଏ ସକାଳ ବାଗିକି ଭାଇ ଅଲଗା par ପାଟିରୁ ଧୂଆଁ ବାହାରିଛି ଭାଇ ଚାରିଆଡେ ବାଉଁଶ ଉଦା ଭାଇ ବାଉଁଶ ଉଦା ପୁଣି ଓଉ ଗଛ ଅଛି ଡେଞ୍ଜର ଗଛ ସବୁ ଆଚ୍ଛା ଗାଇଜ ଆଜି ହଉଛି ସଂକ୍ରାନ୍ତି ରାତି ଆମ ଘରେ ସମସ୍ତେ ପାଟି କରୁଥିଲେ ତଥାପି ଆମେ ନ ମାନି କଥା ହେଇଛୁ ଏଠିକି ଆଉ ଇଏ ତ ସବୁ ମାନେ ଟେକା ପଥର ପଇଲେ କାନ୍ଦିଆ ଶବ୍ଦ ଆଉଛି ଯେ ଆଉ ଆମେ ତଥାପି ଏଠି ଆଉ ବେଶୀ ରହିବୁନି ଆଉ ଅଳ୍ପ ସମୟ ବ୍ଲକ୍ କରି ପଳେଇବୁ ଆଉ ଏପଟେ ଆଡ଼େ ବର୍ଷ ହେଇକି ଆସିନାହାନ୍ତି ଏପଟେ ଆଉ ଗୋଟେ ଗାଡ଼ି ଆମେ ଯାଇଛି ଆଗରେ ଗୋଟେ ଗାଡି ଆସୁଛି ବା ସେଇଠି କହୁଥିଲେ ଗାଡିଆ ଭାଇ ଏଇଟା ବି ସେ ବଡ ଗାଡି କଣ ଗାଡି ଶୁଖି ହେଇଛି ନା ଖାଲି ବାଉଁଶ ଉଦାରେ ଏଠି ନା ସେ ଚାକୁଣ୍ଡା ଅଛନ୍ତି ଭାଇ ଇଏ ଯାଇଛନ୍ତି ଚାକୁଣ୍ଡା ଗଛ କେତେ ପ୍ରକାର ଜିନିଷ ଅଛି ଏଇଟା ତ କଥା ନାହିଁ ହଁ ଏପଟେ ସାହାଡା ଗଛ ଭାଇ ଏଠି ବି ଗୋଟେ ସାହାଡା ଗଛ ଅଛି ଏଇ ସେ ଏପଟେ ଗାଡିଆ ଭିତରେ କଣ ପୋତଳା ଲାଗୁଛି କୋଉଠି ଗାଡିଆ ଭିତରେ କଣ ବେ କଣ ଇରେ ଭାଇ ଏପଟେ ସାଉଣ୍ଡ କଣ ଉଠେଇଲା ଟେକା ପଇଲା ଆগে ଲାଗୁଛି ଯେମିତି ପାଟି କରନା ଏପଟେ ଗୋଟେ କଣ ସାଉଣ୍ଡ ହେଲା ର ଏଇଟା କଣ ଏଠି ମାର ଫୋକସ କର ସେଇଠି ଏଇଟା କଣଟା ବେ ଜଣା ପଡୁନି ଆଜି ପୁଣି ସଂକ୍ରାନ୍ତି କି କଣ ପାଖକୁ ଯିବା ଭାଇ ସଂକ୍ରାନ୍ତି ଭାଇ ନା ଭାଇ ଗୋଟେ ରାତି ହେଲେ ଆସିକି ପାଖକୁ ଯିବା ଠିକ ହବନି ଏଇ ଗଛରୁ ସାଉଣ୍ଡ ଆସିଥିଲା ନା ବାଡି ପାଡି ଇଏ କଣ ପୋତା ଇଏ କଣ ହେଇଛି କଣ ସବୁ ଭାଇ ଜିଆ ହଁ ଯିବା ଦେଖିବା ଇଏ କଣ ବେ? ଜିଆ ଯିବା ଠିକ ରହିବ ଜିଆନି ଭାଇ ଆସିଛି ଆଉ କଣ କରିବା ସେଟା କଣ ନାଇଁ କଣ ସେ କଣ ଯାହା ବି ଆସିଲେ ଦେଖିକି କରିଥିବ ଯଦି ଆମ ଉପରେ ଯଦି ଆମେ ଏଠୁ ଡରିଗଲେ ଆଗକୁ ଆଉ ଯାଇପାରିବାନି ଆମେ କଣ ଏଇଠି କଣ ଛୁଆ ଛୁଇଁ ହବ ଆରେ ଆମେ ଏଠି ଗାଁ ପିଲା ନୁହଁ ନା ଆମେ ଜାଣିନି ନା କଣ ଯେ ଏ ଭାଇ ବାହାରକୁ ଆସ କଥା ହବା ସେ କଣ ଭାଇ ଜାଣିଛି ଜଣା ପଡୁନି କିଛି ଠିକ ସେ ତ ଜଣା ପଡୁନି ତଳକୁ ଗଲେ ଯାହା ହବ ତଳକୁ ଯିବା ମୋ ରୁମ ପୁରା ଟାଙ୍କି ଇଏ କଣ ଆମ ଗାଁ ହେଇଗଲା ଆମେ ପଳେଇବା ସବୁଠି ଯେହେତୁ ଆଇଛେ ଏସବୁ ସାହସରେ ଯିବା ହେଲା ଏଠି ରହିଗଲେ ଆଗକୁ ଆଉ ଯାଇପାରିବାନି ଭାଇ ପଇଲା ସେପଟେ ଗଲେ ଭଲ ପଡୁଛି ବାଉଁଶ ବୁଦା ଚାକୁଣ୍ଡା ରାତି ଗୋଟେ ହେଲେ ଆସିକି ମେନ୍ ହେଲା ସଂକ୍ରାନ୍ତି ରାତି ଆଜି ପୁଣି ଗୋଟେ ରାତି ହେଲେ ଆସିକି କେତେ କଣ ଶୁଖିଲା ଗାଡିଆ ଆସୁନ ଯିବା କେହି ତ ନାହାନ୍ତି ଆସ କଣ ଜାଣିପାରୁଛ ସେଇଟା କଣ ଗାଡିଆ ଭିତର କିଏ ଗୋଟେ କଣ କରିବି ଆମେ ଦୌଡି ପାରିବାନି ସେଟା ଜାଣିପାରୁଛ ଏଠି କଣ ସେଇଟା ସେ ଗାଡିଆରେ କୋଉ ଗୋଟେ ଭାଇ ଉଠି ହବ ଦେଖିଲ ସବୁଆଡେ ଖସଡା କଣ କରିବା ଭାଇ ଯିଆ ହଉ ସାହସରେ ଯିଆ ଆଉ ଯିଆ କଣ ଗାଡିଆରେ ଗଲେ ଭାରି ଉଠି ପାରିବେନି ମେନ କଥା ଯଦି ଘୋଷାରି ଦବ କେଡ ବଡ ଗାଡିଆ ଦେଖୁଛନ୍ତି ଚାଲ ଯିବା ସେଣିକି ଯାହା ସେଇଟା ଜାଣିପାରୁଛ ଏଠି କଣ ସେଇଟା ଭାଇ ଯାହା ହେଲେ ଜାଣିପାରୁଛ କଣ ସେଇଟା ଗୁଳି କରିକି ଯାଇଛି ଭାଇ କଣ ଆମେ ଡରି ଯିବା ଆମେ ଏତେ ବାଟ ଯାହା ଆଇଛେ ଆସ ଯିବା ସେଣିକି ଯାହା ହଉଛି ହଉ ଏଠି ଡରିଗଲା ମାନେ ଆଗକୁ ଆଉ କେତେ କଣ ଅଛି କିଛି ଜଣା ପଡୁନି କାଳେ କିଏ କଣ କହିଥିବ ଗାଡିଆ ଭିତର ଭାଇ ଦେଖୁଛି ଭାଇ ଅଟୋଟା ଦେଖିପାରୁଛ ଟି କୁଆଡେ ଜାଗା ନେଇ ଉଠିବାକୁ ସାଇକେଲ ଭାଇ ରହିଥାଉ କଣଟା ଆରେ ମତେ ବି ତ ଭୟ ଲାଗୁଛି କିନ୍ତୁ କଣ ଅଛି ପାଉକୁ ଆସ ଏକାଠି ହେଇକି ତମେ ଯାଉନ ଏକୁଟିଆ ଆମେ ଉପରେ ଅଛୁ ହଁ ଆଉ ମତେ ମାରିବାକୁ କହିଛ ତମେ ସବୁ ଏକା ସାରକେ ଚାଲ ହଉ ଆଉ ଗୋଟେ କଥା ଯିଏ ଯାହା ଖୁଡ ଖାଡେ ଯୋଉଠି ଯାହା ହବ କି ଦୌଡିବନି ସବୁ ରହିବ ପାଖରେ ମିଶିକି ରହିଲେ ମୁଁ ଭାଇ ଯିବିନି ମୁଁ ଉପରେ ରହିଲି ଭାଇ ଇଏ ଭାଇ ଭୁଲ କଥା
ଏରା କହିଲେ चलो चलो ଚାଲ ଧୀରେ ଧୀରେ ଚାଲ ସବୁଠି ଧରା ଭାଇ ଆମେ ଉପରକୁ ଗଲେ ତମେ ତ ତଳେ ଗଲେ ତମେ ଉପରେ କଣ କରିବ ଏକୁଟିଆ? ମୁଁ ଉପରେ ଜୁମ୍ କରିବି ନା ଭାଇ ଉପରକୁ କିଏ ଆସିବ? ଯିଏ ଆସିଲେ ନା ଭାଇ ତମେ ତଳକୁ ତମେ ତମେ ତଳକୁ ଆସିଲ ତମେ ତମେ ଏମିତି ଭୟ କରୁଛ ବାଗି ତା ପାଖକୁ ଯାଉନି। ଭାଇ ଭାଇ ଏକୁଟିଆ ତାମାନେ ଆମେ ଉପରେ ରହିଯାଉଛୁ। ଉପରେ ସାଉଣ୍ଡ କଣ ଗୋଟେ ହଉଛି ଏକାଠି ଏକାଠି ଭାଇ ପଡିବ ଭାଇ ବାଗେଇଛି ଭାଇ ବାଗେଇଛି। ଭାଇ କଣ ଗାଡିଆ ସେ କଣ ବାଡି ପୁତି ସେ କଣ ହେଇଛି ଆସ ଯିବା ପାଖକୁ ଧରା ଧରି ହେଇଛ ହାତ ଏ ଦୌଡିବନି ପୁରା କାର ବଢିଆ ହେଇଛି କଣ ସେଗୁଡା ରକ୍ତ ନା କଣ ସିନ୍ଦୁର ବାଡି କାଇଁ ପୋତା ହେଇଛି ଜାଣି ଭାଇ ଆମେ କେମିତି ଯାଇ ସଂକ୍ରାନ୍ତି ରାତି ସିଏ ବୋଧେ ଗୁଣି ଫୁଣି କରି ଯାଇଛି ନଗଦ ଉପରେ ଆଇଲ ଭାଇ ଆଗକୁ ଯିବା ହଉ ଏତେ ପାଖକୁ ଆସିଲେଣି ଆଉ କଣ ଦି ଭାଇ ପୁଣି ରାତି ବହୁତ ହେଲାଣି। ଭାଇ ଭାଇ ପଛକୁ କଣ ସାଉଣ୍ଡ ହଉଛି ରୁହ ପାଟି କରନି ବିଲୁଆ ଭୋକନ୍ତି ସେପଟେ ଭାଇ ଏପଟେ ଭାଇ ଜାଣିପାରୁଛ ଦି ପଟ ସାଉଣ୍ଡ ହେଲା ଧୀରେ ଧୀରେ ପଡିଗଲା ଭାଇ କଣ ଖସିକି ପଳେଇଲା କଣ ହେଲା କେମିତି ଗଲୁ ପୁଣି ତଳକୁ କି ଘୋଷାରି ଦେଲା ନା କଣ ଭାଇ ଏପଟେ ପାଉଛୁ ତ ଭାଇ ଏପଟେ ବାଟ କାହାର ଭାଇ ଭାଇ ଚାଲ ଗାଇଛି ଆମେ ସେ ଜାଗାରୁ ବାହାରି ବର୍ତ୍ତମାନ ପଳେଇ ଯାଇଛୁ ଆଉ ଭାଇ ତମର କିଛି ହେଇନି ତ ଭାଇ ସେଠି କିଏ ଗୋଟେ ତମ ସବୁ ଆଗରେ ଉଠିଗଲେ ମୁଁ ପଛରେ ସେଠି ରହିଗଲି ମୋ ଗୋଡ ଯେମିତି ଗୋଟେ ଖସେ ଆଣ୍ଠୁ ମାଡ ହେଇଗଲା ଏଇଠି ଗୋଡ ଖସିଗଲା ଗୋଡ ଆଙ୍ଗୁଳି ମୋଡି ହେଇଗଲା ସେଠି ଗୋଟେ ପୁରା ଭିଡି ଦେଲା ଯେମିତି ଗୋଡ ଗାଇଛି ଆମେ ସେ ଜାଗାରୁ ଆସି ବଜାର ଉପରେ ବର୍ତ୍ତମାନ ଭାଇ ହେଇଯାଇଛୁ ଆଉ ସିଏ ମାଡ ହେଇଗଲା ଯୋଉ ଚିତ୍ର ବିଚିତ୍ର ହେଇଥିଲା ଭାଇ ସେଠି ଦେଖି ଆମ ପିଲା ସବୁ ଭାଇ ଭୟଭୀତ ଆଉ ସବୁ ଥରୁଛନ୍ତି କେହି କିଛି କହିପାରୁନାହାନ୍ତି ଆଉ ହଉ ଏତିକିରେ ଭାଇ ବ୍ଲଗଟାକୁ ଏଣ୍ଡ କରୁଛୁ ଭାଇ ଏଇଠି ଥାଉ।